ତମ ନାଁ କ'ଣ? ରୁକ୍ସାନା ଧର। ରୁକ୍ସାନା, ବଢିଆ ନାଁଟା। କୋଉଠୁ ଆସିଛ? ତାଲଚେର। ତାଲଚେରରୁ? ଖାଣ୍ଟି ଓଡ଼ିଆ ଝିଅ କ'ଣ ପାଇଁ ତମର ହବା ପାଇଁ ଇଚ୍ଛା? ନା ତମେ ଅଲରେଡି ନିଜକୁ ଭାବ ଜଣେ ଖାଣ୍ଟି ଓଡ଼ିଆ ଝିଅ ବୋଲି? ସେଇଟା ତ ମୁଁ କହିପାରିବିନି। ଆପଣ ମାନେ ଯୋଉଟା ମୋର ଟ୍ୟାଲେଣ୍ଟ ଦେଖିକି ଯୋଉଟା କହିବେ, ତାପରେ ଆଇ ପ୍ରୁଭ ମାଇସେଲ୍ଫ। ତମେ ପୁରୀ ଶ୍ରୀମନ୍ଦିର ଯାଇଛ? କେତୋଟି ପାହାଚ ଅଛି ସେଠି? 22। ଗଣିଛ କେବେ? ଚଢିକି ଯାଇଛ? ଶୁଣିଛ ତ 22 ପାହାଚ ଅଛି? ହଁ। ଶ୍ରୀମନ୍ଦିରରେ କୋଉ କୋଉ ଠାକୁର ପୂଜା ପାଉଛନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ସୂର୍ଯ୍ୟଦେବ, ତାପରେ ମା ଲକ୍ଷ୍ମୀ, ତାପରେ ହନୁମାନ, ବିମଳା, ଲକ୍ଷ୍ମୀ। ଲକ୍ଷ୍ମୀ କହିଛି ସେଠି ଗୋଟେ ଖାଇବାକୁ ମିଳେ, ସେଟା କି ବଜାର କହନ୍ତି? ଆନନ୍ଦ ବଜାର। ଜାଣିଛି। ଆଉ ସେଠି ଗୋଟେ ଶିରିଡ଼ି ସାଇ ମନ୍ଦିର ଅଛି। ଡାନ୍ସ ଦେଖିଦବା? ଦେଖିଦିଅ। ଓକେ, ମ୍ୟୁଜିକ୍ ପ୍ଲିଜ୍।